ପୋଲାଭରମ୍ ପ୍ରକଳ୍ପର ପଛୁଆ ପାଣି ଦ୍ୱାରା କେମିତି କ୍ଷତି ସହୁଛି ଓଡ଼ିଶା? ମାଲକାନଗିରି ସୀମା ମୋଟୁର ମୋଗି ପଏଣ୍ଟରେ ଆପଣମାନେ କରିଥିଲେ ହିସାବ ନିକାଶ। ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ କେମିତି ପେଶି ହେଉଛନ୍ତି ଆଦିବାସୀ? ମହାପଞ୍ଚାୟତରେ ତାର ବି ହୋଇଥିଲା ଖୁଲାସା। ଆପଣ ବିଧାୟକ ଥିଲା ବେଳେ ଆପଣ ଆସେମ୍ବଲି କ୍ୱେଶ୍ଚିନ୍ କରିଥିଲେ, ଏଇଟା ବୋଧେ 7-8 ବର୍ଷର ଘଟଣା ହବ। 2017 ଆପଣ କ୍ୱେଶ୍ଚିନ୍ କଲେ, ବର୍ତ୍ତମାନ 2021-2022 ଆସିଲାଣି, ଏ 7 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ଗାଁକୁ କେମିତି ଆସିଲାଣି କି? ନିଶ୍ଚିତ ଭାବରେ ରାଜ୍ୟ ସରକାର ନିହାତି ଭାବରେ ଆକୁ ପୌରସଭା, ଗ୍ରାମସଭା ଏବଂ ଲୋକଙ୍କୁ ନେଇକି ଗୋଟେ ରାଜ୍ୟ ସରକାର କରିବାର ଇଏ ଅଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଉତ୍ତରଦାୟୀ ଭାବରେ ରାଜ୍ୟ ସରକାର ହିଁ ଦାୟୀ ରହିବେ। ମୋଟୁ ଅଞ୍ଚଳ ଖାଲି ନୁହଁ, ଏଇଠୁ ମାତଲି ପର୍ଯ୍ୟନ୍ତ ପୋଲାବରମ୍ ଡ୍ୟାମ୍ ଯଦି ହବ 250 କିଲୋମିଟର ତାର ଓଲଟା ପାଣି ବହିବ। 250 କିଲୋମିଟର ଯଦି ଓଲଟା ପାଣି ଆସିବ ଆପଣଙ୍କର ଆପଟୁ ମାତିଲିର ନଦୀ ସାଇଡ଼ରେ ଯେତେ ସବୁ ଗାଁ ଅଛି ସବୁ ବୁଡ଼ିବ, କିନ୍ତୁ ଓଡ଼ିଶା ସରକାର କେବେ ବି ଜନଶୁଣାଣି କରିନାହାନ୍ତି। ଏଇ ଯେ ପୋଲାବରମ୍ ପ୍ରକଳ୍ପ ଦ୍ୱାରା ଦୁଇଟା ଅଭୟାରଣ୍ୟ ବୁଡ଼ି ଯାଉଛି, ଗୋଟିଏ ହେଉଛି ପାପିକୋଣ୍ଡା ଅଭୟାରଣ୍ୟ, ପୋଲାବରମ୍ର ଅପ୍ ଷ୍ଟ୍ରିମ୍ରେ ଅଛି, ମାନେ କେଡ଼େ ବଡ଼ ବଡ଼ ମାନେ ଜୈବ ବିବିଧତା ନଷ୍ଟ ହେବ। जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।